ନମସ୍କାର। ମୁଁ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ବନ୍ତ ବ୍ଲକ, ଭଦ୍ରକ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ମୋର ସ୍ୱରଚିତ କବିତାଟି ଆପଣଙ୍କ ନିକଟରେ ଆବୃତ୍ତି କରିବାକୁ ଯାଉଛି। କବିତାଟି ବ୍ୟଙ୍ଗାତ୍ମକ ଧର୍ମୀ ରମ୍ୟ ରଚନା। କବିତାର ଶୀର୍ଷକ ମୋ ଘରଣୀ। ଆସନ୍ତୁ ଶ୍ରୋତାବନ୍ଧୁ, ଆଜି ଆମେ ଟିକେ ଖୁସିରେ ହଜିଯିବା, ମଜିଯିବା, ଶୁଣିବା ଏଇ କବିତା ମୋ ଘରଣୀ। ଘରଣୀଟି ମୋର ଭାରି ସୁନ୍ଦର, ଘରଣୀଟି ମୋର ଭାରି ସୁନ୍ଦର, ଜହ୍ନି ମଞ୍ଜି ଭଳି ଦେହଟି ତାର। ଘରଣୀଟି ମୋର ଭାରି ସୁନ୍ଦର, ଜହ୍ନି ମଞ୍ଜି ଭଳି ଦେହଟି ତାର। ଅତି ସରାଗରେ ଡାକ ଛାଡ଼ିଲା, କାଉ ରାବ ପରି ପରତେ ହେଲା। ଅତି ସରାଗରେ ଡାକ ଛାଡ଼ିଲା, କାଉ ରାବ ପରି ପରାତେ ହେଲା। ପଚାରିଲି ପ୍ରିୟ ସହି, ଏତେ ସରାଗରେ ଡାକୁଅଛ କିଆଁ, ଅଛି କି କୁଆଡ଼େ ଯିବାର ପାଇଁ? ପଚାରିଲି ପ୍ରିୟ ସହି, ଏତେ ସରାଗରେ ଡାକୁଅଛ କିଆଁ, ଅଛି କି କୁଆଡ଼େ ଯିବାର ପାଇଁ? ଗେଲେଇ କହିଲା ମୋର ଘରଣୀ, ଆଜି ପରା ଆସିବ ମୋ ଗେଡ଼ି ଭଉଣୀ। ଗେଲେଇ କହିଲା ମୋର ଘରଣୀ, ଆଜି ପରା ଆସିବ ମୋ ଗେଡ଼ି ଭଉଣୀ। ବଜାରକୁ ଟିକେ ସଅଳ ଯାଅ, ବଡ଼ ବେଗଟା ସାଙ୍ଗରେ ନିଅ। ଖାସି ମାଂସ ଟିକେ ଆଣିବ, ବୁଢ଼ୀ ଛେଳି କାଳେ କାଟି ରଖିଥିବେ, ଜଗି ରହି ଦେଖି ଆଣିବ। ବଜାରକୁ ଟିକେ ସଅଳ ଯାଅ, ବଡ଼ ବେଗଟା ସାଙ୍ଗରେ ନିଅ, ଖାସି ମାଂସ ଟିକେ ଆଣିବ, ବୁଢ଼ୀ ଛେଳି କାଳେ କାଟି ରଖିଥିବେ, ଜଗି ରହି ଦେଖି ଆଣିବ। ବାମ ଫଡ଼ିଆର ମାଂସ ସହିତରେ କଲିଜାଇ ବି ଟିକେ ରହିବ। ମୋ ଗେଡ଼ି ଭଉଣୀ ମଟନ ପ୍ରିୟ, ମୋ ଗେଡ଼ି ଭଉଣୀ ମଟନ ପ୍ରିୟ, ଛେନା ମୁଡ଼ିକିରେ ତାର ମୋହ। ମୋ ଗେଡ଼ି ଭଉଣୀ ମଟନ ପ୍ରିୟ, ଛେନା ମୁଡ଼ିକିରେ ତାର ମୋହ। ମୋ ପସନ୍ଦ ତ ତମେ ଜାଣିଛ, ସବୁବେଳେ ମୋତେ ଆଣିଦେଉଛ। ମୋ ପସନ୍ଦ ତମେ ଜାଣିଛ, ସବୁବେଳେ ମୋତେ ଆଣିଦେଉଛ, ସେଥିରୁ ବି କିଛି ଆଣିବ। ଭଉଣୀ ଆସିଲେ 10 କି 15 ନିଶ୍ଚୟ ଏଥର ରହିବ। ଘରଣୀକୁ ଚାହିଁ ରହିଛି ମୁହିଁ, ପାଟିରୁ ମୋ କଥା ବାହାରୁ ନାହିଁ। ଘରଣୀକୁ ଚାହିଁ ରହିଛି ମୁହିଁ, ପାଟିରୁ ମୋ କଥା ବାହାରୁ ନାହିଁ। ପକେଟଟା ଫାଙ୍କା ମାଲ ନାହିଁ, ପକେଟଟା ଫାଙ୍କା ମାଲ ନାହିଁ, କେମିତି ଏସବୁ ଆଣିବି ଯାଇ? ମନେ ମନେ ଭାଳି ହୋଇ କହିଲି ଗୋ ପ୍ରିୟେ, ପଇସା ତ ନାହିଁ, ଚିକେନରେ ଆଜି ଦିଅ ଚଳେଇ। ମୋର କଥା ଶୁଣି ଘରଣୀ ଚିଡ଼ି ଛାଡ଼ିଲେ ଗୋଟାଏ ନିର୍ଘାତ ରଡ଼ି। ମୋର କଥା ଶୁଣି ଘରଣୀ ଚିଡ଼ି ଛାଡ଼ିଲେ ଗୋଟାଏ ନିର୍ଘାତ ରଡ଼ି। ରଡ଼ି ନୁହେଁ ସେ ତ ପୁରା ଘଡ଼ଘଡ଼ି, ରଡ଼ି ନୁହେଁ ତ ସେ ତ ପୁରା ଘଡ଼ଘଡ଼ି, ଚେୟାର ଉପରୁ ଗଲି ମୁଁ ପଡ଼ି। ପ୍ରିୟା ମୋ ସରାଗେ ଉଠେଇ ନେଲେ ସେ ଭିଡ଼ି, ମନେଇ କହିଲେ ମୋତେ ଦୟା ଦରକାର ନାହିଁ ଭଉଣୀ ସରାଗ, ତୁମେ ହିଁ ତ ମୋ ସରଗ ସତେ। ପ୍ରିୟା ମୋ ଉଠେଇ ନେଲେ ସେ ଭିଡ଼ି, ମନେଇ କହିଲେ ମୋତେ ଦରକାର ନାହିଁ ଭଉଣୀ ସରାଗ, ତୁମେ ହିଁ ତ ମୋ ସରଗ ସତେ। ଧନ୍ୟବାଦ।